ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୋର ହେଲା ମର୍ଣ୍ଣିଂ। ଯେହେତୁ ମୁଁ ଫ୍ରାଇଡ଼େ ମୁଣ୍ଡ କୁଣ୍ଡେଇ ନଥିଲି, ମୁଁ ସାଟର୍ଡେ ଦିନ ସକାଳୁ ପ୍ରଥମେ ମୁଣ୍ଡ କୁଣ୍ଡେଇ କ୍ଲିନ୍ କରିଦେଲି, କାରଣ ମୁଣ୍ଡ ନ କୁଣ୍ଡେଇଲେ ମୁଣ୍ଡ ଖରାପ ହେଇଯିବ। ତାପରେ ମୁଁ ଆସିଲି ଘର କ୍ଲିନ୍ କରିବାକୁ। ଏଇ ରୁମ୍ରେ ମୋ ପୁଅମାନେ ଯାହା କରୁଛନ୍ତି, ଆପଣମାନଙ୍କୁ ମୁଁ କ'ଣ କହିବି? ଆପଣମାନେ ସବୁବେଳେ ଦେଖୁଥିବେ ଭିଡ଼ିଓ, ଜାଣିପାରୁଥିବେ। ମୁଁ ପଳେଇଲି ସଫା ଫଫା ଝାଡ଼ି ଝୁଡ଼ିକିରି ମୁଁ ଝାଡ଼ୁ କରିକି କ୍ଲିନ୍ କରିଦେଲି। ତାପରେ ଗଲି ନିଜ ମାଇଣ୍ଡ ଫ୍ରେଶ୍ କରିବାକୁ, ଗଲି ଚା ବନାଇବାକୁ। ଦେଖିଲି ଚା ନାହିଁ, I mean Amul ନାହିଁ। ଦେଖିଲି ଛୋଟ ପାଉଚ୍, ଯେଉଁଠୁ ମୁଁ ଫ୍ରାଇଡ଼େରେ ମୁଁ ରଖିଥାଏ, ସେଇ ପାଉଚ୍କୁ ମୁଁ କାମ ଚଳେଇଦେଲି। ଚା ବନେଇକି ସାରିଲା ପରେ ଆମେ ଦୁଇ ବୁଢ଼ାବୁଢ଼ୀ ଟିକେ ଟିକେ ଚାକୁ ପିଇଦେଲୁ। ମୋତେ ଯେହେତୁ ଭୋକ କରୁଥିଲା ସକାଳୁ, ମୁଁ ଦୁଇଟା ଟୋଷ୍ଟ ଖାଇଲି। ତାଙ୍କୁ ପଚାରିଲି ସେ ଖାଇବ କି ନା। ସେ କହିଲେ, ନା, ମୁଁ ଖାଇବିନି, ମୁଁ ଓନ୍ଲି ଚା ପିଇବି। ତ ତାଙ୍କୁ ମୁଁ ଖାଲି ଚା ଦେଲି। ଚା ଦେଇ ସାରିଲା ପରେ ସେଇଠି ଦେଖୁଥିବେ, ମୋ ପୁଅ ଭିତରୁ ଉଠିଲା, ପଳେଇ ଆସିଲି। ଚା ଦେଲା ପରେ ସେ ବସିକି ଟିଭି, ଏବେ ତ ଚାଲିଛି, ଏବେ ଆପଣମାନେ ଜାଣିଛନ୍ତି କି ଏବେ ସବୁ ଯୁଦ୍ଧ ଚାଲିଛି ପାକିସ୍ତାନ ଇଣ୍ଡିଆର। ତ ସେ ଦେଖି ଦେଖି ସେମାନେ ଭାବନ୍ତୁ, ସେମାନେ କେତେ କଷ୍ଟ କରୁଛନ୍ତି। ଆମେ ଏଠି ବସିକି ଚାର ମଜା ନେଉଛେ। କ'ଣ କରିବା, ତାଙ୍କ ପାଇଁ ହିଁ ଆମେ ଆଜି ଭଲରେ ଅଛେ, ନହେଲେ ଆମେ ବି ସେ ଅବସ୍ଥାରେ ରହିଥାନ୍ତେ। ତ ଟିଭି ଦେଖି ଦେଖି ଟିକେ ମୁଁ ଟୋଷ୍ଟ ଆଉ ଚା ଖାଇଦେଲି। ଖାଉଥାଏ, ଭାବୁଥାଏ ତାପରେ ମୁଁ କ'ଣ କରିବି। ଯେହେତୁ ସକାଳର କାମ ନ ସରିଲା ମାନେ ମୁଣ୍ଡ ଖରାପ ହେଇଯାଏ। ତାପରେ ମୁଁ ଏଇଠୁ ଯିବି ଫୁଲ ଆଣିବାକୁ। ହାତଟା ଧୋଇଦେଲି ପାଣି ଟିକେ ଆଣିକି। ଏଇଟା ମୋର ନୂଆ ଡୋଲା, ମୁଁ ସୁନ୍ଦରଟା କିଣିଥିଲି ବିଶାଲରୁ। ତ ଚାଲିଲି ମୁଁ ଫୁଲ ଆଣିବାକୁ। ସେଠି ଏଇଟା ହେଉଛି ଆମ ଘର ନୁହଁ, ଏଇଟା ହେଉଛି ଆମ ପଡ଼ୋଶୀ ମା ଘର। ତାଙ୍କ ଘରକୁ ଗଲି। ସେ ମୋତେ ସକାଳୁ 4 ଥର ଡାକି ସାରିଲାଣି, ମାଲ ଫୁଲ ନେବନି, ମାଲ ଫୁଲ ନେବନି। ମୁଁ କହିଲି, ହଉ ମା, ଯାଉଛି। ତାଙ୍କ ଘରକୁ ଗଲି ଫୁଲ ଆଣିବାକୁ। ସେଠି ଭେରାଇଟି ଫୁଲ, କିନ୍ତୁ ଦୁଇଟା ତିନିଟା ଏଇଭଳିଆ ମନ୍ଦାର ଫୁଲ ତୋଳି ସାରିଲା ପରେ ତୋଳିଲି ମଲ୍ଲି, ତାପରେ ଅପରାଜିତା। ଅପରାଜିତା ଗଛ ବହୁତ ବଡ଼ ଥିଲା, କିନ୍ତୁ ତାଙ୍କର ଘର ବନେଇଲା ବେଳକୁ କାଟି ଦେଇଛନ୍ତି। ସେଇଠି ଯାହା ବାହାରିଲା ତାକୁ ନେଇକି ପଳେଇ ଆସିଲି। ଏ ହେଉଛି ବଡ଼ ଟଗର। ଆପଣମାନେ କ'ଣ କହୁଛନ୍ତି, କମେଣ୍ଟ କରିକି ଜଣେଇବେ। ଫୁଲ ନେଲି, ଭାବିଲି ଆଉ ଗୋଟେ ଜିନିଷ ନେଇକି ଯିବି। ଆପଣମାନେ ଦେଖନ୍ତୁ ମୁଁ କ'ଣ ନେଇକି ଆସିଲି। ଇଏ ହେଲା ଭେସୁଙ୍ଗା ପତ୍ର। ଯେହେତୁ ମୁଁ ଆଜି ଭେସୁଙ୍ଗା ପତ୍ରର କୌଣସି ଜିନିଷ କରିବି, ତାକୁ ମୁଁ ଆଗେ ଛିଣ୍ଡେଇ ଦେଲି, ନେଇକି ପଳେଇ ଆସିଲି ଚୋରି କରିକି। କଥା କହୁ କହୁ କାଶ ବାହାରି ଯାଉଛି, ଆପଣମାନେ ମ୍ୟାନେଜ୍ କରିନେବେ। ଆପଣମାନଙ୍କୁ ଆଉ ମୋତେ ଆଉ ଥରେ ଦେଖେଇଦେଲି ଭେସୁଙ୍ଗା ପତ୍ର କେମିତି ଦେଖାଯାଉଛି, ଆପଣମାନେ କାଳେ ଦେଖିନଥିବେ। ତ ପଳେଇ ଆସିଲି ଘରକୁ। ଫୁଲ କାମ ସରିଲା, ଚା କାମ ସରିଲା। ଏବେ ଆସିଲା ମୋର ବ୍ରେକଫାଷ୍ଟ, ଯେଉଁଟାକି ସକାଳୁ ନହେଲେ ମୁଣ୍ଡଟା ଖରାପ ହେଇଯିବ। ମୋର ନାଇଁ ବା, ମୋ ପୁତ୍ରର, ମୋ ପତିଦେବର। ତାଙ୍କ ପାଇଁ ଭାବିଲି କ'ଣ କରିବି। ଭେସୁଙ୍ଗା ପତ୍ର ମୁଁ ସେଇପାଇଁ ନେଇକି ଆସିଥିଲି। ସୁଜି କରିବି କହିଲି ଉପମା, ସେ ଛୁଆ କହିଲେ ମୁଁ ଖାଇବିନି। ତା ପାଇଁ ତାଙ୍କୁ ଦରକାର ଚଣା ତରକାରୀ। ତ ଯେହେତୁ ମୁଁ ଚଣା ଭିଜେଇ ନଥିଲି, ମୁଁ ଆଉ ତରକାରୀ କରିବାର ନଥିଲା। ତ ମୁଁ କଲି ରୁଟି। ରୁଟି ମୋର ଇଚ୍ଛା ନାହିଁ ବନେଇବା ପାଇଁ, କାରଣ ଗରମ ବହୁତ ଲାଗୁଥିଲା। ତାପରେ ମୁଁ ଭାବିଲି ଚୁଡ଼ା। ମୁଁ କହିଲି, ଚୁଡ଼ାକୁ ଫ୍ରାଏ କରିଦେଉଛି, ଚୁଡ଼ା ଛତୁଆ ଖାଇଦିଅ। ବାପ ପୁଅ କାହାର ମନ ରାଜି ନାହିଁ, ନା, ଆମେ ଖାଇବୁନି। ତ ତାଙ୍କ ପାଇଁ ପ୍ରସ୍ତୁତ କଲି ଚୁଡ଼ା ଉପମା। କଡ଼େଇଟାକୁ ଧୋଇଦେଲି, ତେଲକୁ ପକାଇଦେଲି। ତାପରେ ମୁଁ ଚୁଡ଼ାକୁ ଧୋଇ ଭଲ କ୍ଲିନ୍ କରିକି ତାକୁ ଧୋଇଦେଲି। ଧୋଇଦେଲା ପରେ ଜିରା ଟିକେ ପକାଇ ସାରିଲା ପରେ ଯେଉଁ ଚୋରି କରିକି ଆଣିଥିଲି ଭେସୁଙ୍ଗା ପତ୍ର, ତାକୁ ଦୁଇଟା ପକାଇ, ସିଏ ପକାଇଲା ବେଳକୁ ଚୁଚା ଚୁଚା ହେଇକି ଫୁଟିଲା। କାଳେ ମୋ ମୁହଁରେ ବାଜିଯିବ, ମୋ ସାଇଡ଼୍ ହେଇକି ପକାଇଦେଲି। ସେ ଯେତିକି ଫୁଟିବା କଥା ଫୁଟିଲା। ପିଆଜ କାଟିଥିବା ପିଆଜକୁ ପକାଇଦେଲି। ତାପରେ ଆପଣମାନେ ଏଇଟାକୁ କ'ଣ କହୁଛନ୍ତି, ଯେଉଁଟାକୁ ଚଲାଉଛନ୍ତି? ଆମେ ପାତିଆ କହୁଛୁ, ଆପଣମାନେ ଖଡ଼ିକା କହୁଥିବେ କି ଯାହା ବି କହୁଥିବେ, କମେଣ୍ଟ କରିକି ଜଣାଇବେ। ମୁଁ ତ କଥା କହୁ କହୁ ଖାଲି ମୋର ତଣ୍ଟି ବସିଯାଉଛି, ମୁଁ କ'ଣ କରିବି? ଏଇଟା ଦେଖନ୍ତୁ, ଚୁରି ହାତରେ ଟିକେ ଏମିତି ଟିପ୍ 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 କରିକି କାଟିଦେଲି। ଏଇଟା ହେଉଛି ଜିଲିପି ପାଉଡ଼ର, I mean colour. ତାକୁ ଟିକେ ଦେଇଦେଲେ ଆଖିକୁ ସୁନ୍ଦର ଦେଖାଗଲେ ପାଟିକୁ ବି ବହୁତ ସୁନ୍ଦର ଲାଗେ। ସେଇଟା ଟିକେ ପକାଇକି ମୁଁ ଥୋଇ ଦେଇଛି ଆପଣମାନଙ୍କୁ ଦେଖେଇକି। ତାପରେ ଇଏ କାଟିଦେଲି କଞ୍ଚା ଲଙ୍କା, ତାପରେ ତାକୁ ଟିକେ ପକାଇଦେଲି, କାରଣ ମୁଁ କମ୍ ଦେଲି। ଆଣିଲି ଫ୍ରିଜ୍ରୁ ଚାରିଟା, ଦେଲି ଦୁଇଟା, କାହିଁକି ନା ପାଟିକୁ ପଳ ଗୋଟେ ପଡ଼ିଲା ମାନେ ପୃଥିବୀ ପଳ ହେଇଯିବ। ସେଇପାଇଁ ଆଣିଲି 4ଟା ଫ୍ରିଜ୍ରୁ, ଦେଲି 2ଟା, ତାପରେ ଚିନି ଟିକେ ଦେଇଦେଲି। ସବୁ ଦେଇ ସାରିଲା ପରେ ସେ ଯେଉଁ ଦେଖେଇଥିଲି ଆପଣଙ୍କୁ ଯେଉଁ ପାଉଡ଼ରଟା, ତାକୁ ପକାଇଦେଲି କଲର୍ ହେବା ପାଇଁ। ତାପରେ ଇଏ ଆସିଲା ପାସ୍ତା ପାଉଡ଼ର। ଯେହେତୁ ଚୁଡ଼ା ପାଉଡ଼ର ମିଳୁନି, ସେଇପାଇଁ ମୁଁ ଦେଇଦେଲି ପାସ୍ତା ପାଉଡ଼ର। ଟିକେ ବାସ୍ନା ହେବ, ଫ୍ଲେଭର୍ ଆସିବ, ଭଲ ଲାଗିବ ଖାଇବାକୁ। ତ ପାସ୍ତା ପାଉଡ଼ର ଦେଇ ସାରିଲା ପରେ ମୁଁ ଭାବିଲି ଆଉ ଗୋଟେ କେଉଁ ଜିନିଷ ରହିଗଲା। ଆପଣମାନେ ରୁହ, ଏଇଟା ହେଉଛି ସବୁଠୁ, I mean ସରି, ଏଇଟା ହେଉଛି ମେଥି ପତ୍ର। ମେଥି ପତ୍ର ଦେଲେ ବହୁତ ବାସ୍ନା ହେବ। ମୁଁ ଆଉ ଗୋଟେ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲି ଯାଇଛି। ତାପରେ ତାକୁ ଗୋଳେଇ ଦେଲି। ଗୋଳେଇ ଦେଲା, ଭାବିଲି କ'ଣଟା ଦେଇ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଲୁଣ। ଲୁଣ ଆଣିକି ଦେଲି ଯେ ଯାହା ଯେମିତି କଲେ ବି ଲୁଣ ନଦେଲେ କୌଣସି ଜିନିଷ ସୁଆଦିଆ ଲାଗେ ନାହିଁ। ଆପଣମାନେ ଜାଣିଥିବେ, ମୋର ତ ବେମାରୀ, ମୁଁ ବହୁତ ଲୁଣ ଭୁଲିଯାଏ ଦେବା ପାଇଁ। ତ ଏଇଟା ଆସିଲା ପତି ଦେବା ପାଇଁ। ପ୍ଲେଟ୍ ସର୍ଭ କରାହେଲା ତାଙ୍କ ପାଇଁ। ଆପଣମାନେ ମୋ ଭାବୁଥିବେ କି ଏତିକି ଖାଉଛନ୍ତି। ଆମ ଘରେ ଆକ୍ଚୁଆଲି ବ୍ରେକଫାଷ୍ଟଟା ବେଶୀ ହୁଏ ଆଉ ଲଞ୍ଚ, ଡିନର୍ ପୁରା ଏତିକି ଅଳ୍ପ, ଶୁଆ ଖାଇଲା ଭଳିଆ। ଇଏ ହେଲା ପୁତ୍ରମଣିର। କହୁଛନ୍ତି, ଭାବୁଛନ୍ତି କି ମୁଁ କ'ଣ ବାଛୁଛି? ମୋ ପୁଅ ଖାଇନି ପିଆଜ, କିନ୍ତୁ ପତିଦେବ ଖାଆନ୍ତି ପିଆଜ। କାହା ମନ କାହିଁ ମୁଁ ଦୁଃଖ କରିବି? କରିସାରିଲା ପରେ ମୁଁ ପିଆଜକୁ ବାଛିକି ସାଇଡ଼୍ କରିଦେଲି ମୋ ପୁଅର ପ୍ଲେଟ୍ର। ଦୁଇ ଜଣଙ୍କୁ ନେଇକି ମୁଁ ଦେଇଦେଲି। ଦେଇ ଆସିଲା ପରେ ଭାବିଲି ଆଉ କ'ଣ କରିବି? ଆପଣମାନେ ଜାଣିଛନ୍ତି, କିଛି ଜିନିଷ କଲା ମାନେ କିଚେନ୍ ପୁରା ଅବସ୍ଥା ହେଇକି ରହିଯାଏ। ତାକୁ ମୁଁ କ୍ଲିନ୍ କଲି। କ୍ଲିନ୍ କରିବାକୁ ଆସୁଥିଲି, ମୋର ପତିଦେବ କହିଲେ, ଆଉ କ'ଣ ଅଛି କି? ମୁଁ କହିଲି, କ'ଣଟେ ଥିବ କି? କହିଲେ, କ'ଣ ଟିକେ ଦେଇ ଦେଇ, ଇଚ୍ଛା ହେଉନି ଖାଇବା ପାଇଁ। ମୁଁ କହିଲି, ଡାଲି ଅଛି, ଆଉ କିଛି ନାହିଁ। କ'ଣ କହିବ ଦେବି? କହିଲେ, ହଉ, ଡାଲିଟାକୁ ଟିକେ ମସଲା ଦେଇକି ଦେଇଦେ, ଚଟପଟ କରିଦେ। ମୁଁ କହିଲି, ହଉ। ତ ଡାଲିଟା ଫ୍ରିଜ୍ରୁ ବାହାର କରିକି ଡାଲିରେ ପିଆଜ ଟିକେ ଚୁନେଇକି ପକାଇଦେଲି, ଆଉ ମିକ୍ସଚର୍ ଟିକେ ପକାଇଦେଲି, କଞ୍ଚା ଲଙ୍କା ଟିକେ କାଟିକି ପକାଇଦେଲି, ଆଉ ଲେମ୍ବୁ, ଯେଉଁଟାକି ସୁସ୍ୱାଦୁ ଜିନିଷ, ଖାଇଲା ମାନେ ଟାକରା ବାହାରିବ। ସେଇଟା ଦେଇ ସାରିଲା ପରେ ଲଙ୍କାଟା କାଟିଲି, କିନ୍ତୁ ସେ ଛିଣ୍ଡିଲାନି। ତାକୁ ନେଇକି ପତିଦେବକୁ ଦେଇଦେଲି। ସେ ତାଙ୍କର ମଜାଦାର ଟେଷ୍ଟ ନେଇକି ଖାଇଲେ। ତାପରେ ମୋ କିଚେନ୍ ପୁରା କ୍ଲିନ୍ କରିଦେଲି। ଏଇଟା ମୁଁ ମଗେଇଥିଲି ଅନଲାଇନ୍ରୁ, ଚାଇନା ମାଲ, କିନ୍ତୁ ବଢ଼ିଆ କାମ ଦିଏ। ଟିକେ ନାକରେ ପଡ଼ିଲା ଯେ ଖାସି ଖାସି ମୋ ମୁଣ୍ଡ ଖରାପ ହେଇଗଲା। ତାକୁ ପକେଇଦେଲା ବେଳକୁ କ'ଣ ହୁଏ ନା, ଅଏଲି ଅଂଶ ସବୁ ଛାଡ଼ିଯାଏ, ଛାଡ଼ିଦିଏ। ଫ୍ଲୋର୍ ହଉ କି ତୁମର ଗ୍ୟାସ୍ ହଉ କି ଯେଉଁଥିରେ ବି ହଉ, ଅଏଲି ଅଂଶ ଛାଡ଼ିଦେଲା ମାନେ ଟିକେ ସର୍ଫ ଦେଇକି ସଫା କରିଦେଲେ ପୁରା କ୍ଲିନ୍, ଚିକଚାକ୍। ତୁମେ ହାତ ଦେଲେ ବି ତୁମ ହାତ ଚିପ୍ ଚିପ୍ ଜମା ଲାଗିବନି। ବହୁତ ବଢ଼ିଆ ଜିନିଷ ହେଇଛି। ଯାହାକୁ ଦରକାର ମୋତେ କହିବେ, ମୁଁ ଲିଙ୍କ୍ ପଠାଇଦେବି। ତ ମୁଁ ଏବେ ଗଲି ସଫା ହେବା ପାଇଁ। ଗାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି ଠାକୁର ପୂଜା କରି। ଏବେ ମୁଁ ନିଜକୁ କ୍ଲିନ୍ କରିବି। I mean, ଗାଧେଇକି କ୍ଲିନ୍ ହେଇକି ପଳେଇ ଆସିଛି, କିନ୍ତୁ ମେକଅପ୍ ସେକଅପ୍ ନହେଲେ ବି ଜମା ଭଲ ଲାଗେନି। ତ ମୁଁ ତ କିଛି ମେକଅପ୍ ହୁଏନି। ଫେୟାର୍ ଲଭଲି ଟିକେ ଲଗାଏ, ପାଉଡ଼ର ଟିକେ ଲଗାଏ। ମୋର ଏଇଟା ଡେଲିର, କୁଆଡ଼େ ଗଲେ ସେଇଟା ଅଲଗା କଥା। ରେଡ଼ି ହେଇ ସାରିଲା ପରେ ମୋର ସିନ୍ଦୁର, ଟିକଲି ଯାହା ଲଗେଇବା କଥା ଲଗେଇ ସାରିଲା ପରେ ମୁଁ ଚାଲିଲି ମୋର ଠାକୁର ସେବା କରିବା ପାଇଁ। ଠାକୁର ସେବାରୁ ପ୍ରଥମେ ମୁଁ ଏଣ୍ଟ୍ରି କରିକି ଗଙ୍ଗା ପାଣି ଟିକେ ଛିଞ୍ଚିଥିଲି, କାରଣ ଯେତେ ଯାହା ହେଲେ ବି ବେଡ଼୍ ଫେଡ଼୍ ଛୁଇଁ ହେଇଯାଏ। ଆମର ଯେହେତୁ କ୍ୱାର୍ଟର ଘର, ଛୋଟ ଘର, ଆଉ ଟିକେ ଟିକେ ଟଚ୍ ହେଇଯାଏ, ତ ମୁଁ ଗଙ୍ଗା ପାଣି ଟିକେ ଛିଞ୍ଚି ହେଇଯାଏ। କାଲି ଠାକୁରଙ୍କର ସବୁ ସେବା ପୂଜା କଲି। ତାଙ୍କୁ ଗାଧେଇ ପାଧେଇ ଚନ୍ଦନ, ଧୂପ, ସିନ୍ଦୁର, ଫୁଲ, ଭୋଗ, ଦୀପ ଆଜି ଦେଇନି, ଧୂପ ସବୁ ଦେଇ ସାରିଲା ପରେ ଠାକୁରଙ୍କୁ ପୂଜା କରିସାରିଲି। ଠାକୁରଙ୍କ ହେ ପ୍ରଭୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଟିକେ ବଢ଼େଇ ଦେ କହିକି ଡାକିଲି। ସବସ୍କ୍ରାଇବର୍ ଟିକେ ବଢ଼ିଯାଉ କହିକି। ଆପଣମାନେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କିଛି, ଲାଇକ୍ ବଗେରା ବଗେରା କିଛି କରୁନାହାନ୍ତି, କିନ୍ତୁ ଭିଉ ଯାଉଛି ବହୁତ ମାତ୍ରାରେ। ହଉ, ତାପରେ ମୋର ପୂଜାର କାମ ସରିଗଲା। ତାପରେ ମୁଁ ଚାଲିଲି କିଚେନ୍ ଲଞ୍ଚ ପାଇଁ। ଭାତଟା ମୁଁ ଆପଣଙ୍କୁ ଦେଖେଇ ନଥିଲି। ମୁଁ ପୂଜା କରିବା ପୂର୍ବରୁ ଗାଧୋଇକି ଆସିକି ଭାତଟା ପାଣିଟା ବସାଇ ଦେଇଥିଲି। ପୁଅ କହିଲି ଚାଉଳ ପକାଇବା ପାଇଁ, ସେ ପକାଇ ଦେଇଥିଲା। ତାପରେ ସେପଟେ ଭାତ ଦେଖୁ ଦେଖୁ ଏପଟେ ପତିଦେବ କହିଲେ ମୁଁ ଶୋଇବି, କିନ୍ତୁ ପତିଦେବ ଶୋଇନଥିଲେ। ମୁଁ ଯେତେବେଳେ ଲାଇଟ୍ଟା ଲଗେଇଦେଲା ବେଳକୁ ଅନଉଛନ୍ତି, ଦାନ୍ତଟା ଦେଖେଇ ଦେଉଛନ୍ତି। ତାପରେ ଏପଟେ ଆସିଲେ ପୁତ୍ରମଣି କ'ଣ କରିଛନ୍ତି? ତାପରେ ଦେଖିଲା ବେଳକୁ ପୁତ୍ରମଣି ଦୁଇ ଜଣ ଯାକ କଳି ହେଉଛନ୍ତି। ତାଙ୍କୁ ସୁଧାରିଲି, ପୁଣି ପଳେଇ ଆସିଲି। ଭାବିଲି ଏବେ କ'ଣ କରିବି? ପୁଅ କହୁଛି, "ମୋତେ ମୋବାଇଲ ଦିଅ, ମୁଁ ପାଠ ପଢ଼ିବି।" ଆମ ପାଖରେ ଆକ୍ଚୁଆଲିରେ ତିନିଟା ମୋବାଇଲ। ବାପାଙ୍କ ମୋବାଇଲ ତ କେହି ଛୁଇଁବେନି। ପୁଅ ଗୋଟେ ଛୋଟ ମୋବାଇଲଟେ, ସେଇଟା ସାନ ଲେଖୁଥିଲା। ମୋବାଇଲରେ ମୋ ପୁତ୍ରମଣିର ପାଠ ଆସିବ। ସେ କହିଲା, "ମମ୍ମି, ମୋବାଇଲ ଦିଅ।" ତାପରେ ତାକୁ ମୁଁ ଦେଇଦେଲି। ତାପରେ ସେପଟୁ ଆପଣ ଦେଖିଲେ ଚିପ୍ସ। ମୁଁ ଆଜି କିଛି କରିନଥିଲି, ଚିପ୍ସଟା କଲି। ଚିପ୍ସଟା କରିକି ଆସିଲି। କ'ଣ ମୁଁ ପିନ୍ଧିବି? ତ ଡ୍ରେସ୍ ପିନ୍ଧିକି ଯାଇଥାନ୍ତି, ଡ୍ରେସ୍ ପିନ୍ଧି ଯାଇଥାନ୍ତି। ଯେହେତୁ ମୁଁ ଆମ ଗାଁକୁ ଯିବି, ଶ୍ୱଶୁର ଗାଁ, ତ ମୁଁ ଶାଢ଼ୀଟା ଚୁଜ୍ କଲି। ଶାଢ଼ୀଟା ପିନ୍ଧି ସାରିଲା ପରେ ମୋତେ ଟିକେ ଟିକେ ଭୋକ ଭୋକ କଲା, କାରଣ ମୁଁ ଆକ୍ଚୁଆଲି ଖାଇନଥିଲି। ମୁଁ କହିଲି, କ'ଣ ଖାଇବି? ଖାଇବାର ତ ସମୟ ନାହିଁ। ଛତୁଆ ଟିକେ ଗୋଳେଇକି ପିଇ ଭାବିଲା ବେଳକୁ, ମୁଁ ଯଦି କୌଣସି ପଣା କି ସରବତ ବନାଏ, ମୋ ପୁଅ ଅନେଇଥିବ, "ମମ୍ମି, ମୋ ପାଇଁ ଟିକେ କରିଦେବ କି?" ତା ପାଇଁ ଟିକେ ପୁଣି କଲି। ସେ ଛତୁଆ ପିଇବନି। ସିଏ ଗୋଟେ ଥିଲା ରସନା, ରସନା ମ୍ୟାଙ୍ଗୋ ଥିଲା। ସେ ମ୍ୟାଙ୍ଗୋଟାକୁ 2 ଗ୍ଲାସ୍ ଦେଇକି ପାଣିଆ ପାଣିଆ କରି ଗୋଳେଇ ଦେଲି, କାରଣ ଆଉ ଗୋଟେ ଦରକାର ଥିଲା, କିନ୍ତୁ ମୋ ପାଖରେ ନଥିଲା। ଚିନି ଟିକେ ପକେଇକି, ସେଇଟା ଦେଇକି, ତାକୁ ସରବତ କରିକି, ପାଣି, ମ୍ୟାଙ୍ଗୋ ପାଣି ଦୁଇ ଜଣଙ୍କୁ ଦୁଇଟା ଧରେଇଦେଲି। ମୁଁ ଏପଟେ ଯେତେବେଳକୁ ଛତୁଆ ଗଲା ବେଳକୁ ଆମ୍ବ ଗୋଟେ ଦଲକିରି ପଡ଼ିଲା। ତାପରେ ମୁଁ ଭାବିଲି ତାକୁ ଯିବି, ପୁଅକୁ ମୋବାଇଲଟା ଧରିଦେଲି, "ଧନ, ଟିକେ ଭିଡ଼ିଓ କରିବୁ କି? ମୋ ସାଙ୍ଗମାନଙ୍କୁ ଦେଖେଇବି।" ତାପରେ ସିଏ, "ହଁ ମମ୍ମି।" ସିଏ ମୋ ଭିଡ଼ିଓଟା ଦେଖିଲେ। ମୁଁ ଯାଇକି ପଛଆଡ଼ୁ ଦୁଇଟା ଆମ୍ବ ନେଇକି ପଳେଇ ଆସିଲି। ଆମ୍ବ ନେଇକି ପଳେଇ ଆସିଲି। ତାପରେ ଭାବିଲି ଜଲ୍ଦି ପିଇଦିଏ। ସବୁ ପାତି ଦେବ କହୁଛନ୍ତି, "ଜଲ୍ଦି କର, ଜଲ୍ଦି କର।" ତାପରେ ମୁଁ ଜଲ୍ଦି ଜଲ୍ଦି ପିଇକି ବାହାରିଗଲୁ ଆମେ। କେଉଁଠି ଆମେ ଯାଉଛୁ, ଆପଣମାନେ ଯଦି ପୁରା ଭିଡ଼ିଓ ଦେଖିବେ ତାହେଲେ ଜାଣିପାରିବେ। ମୁଁ ଅବଶ୍ୟ ଟିକେ କହିଦେଇଛି ଆପଣମାନଙ୍କୁ ମୁଁ କେଉଁଠି ଯାଉଛି, ସେଠୁ ଆପଣ ଗେସ୍ କରିବେ। ଆମେ ଚାଲୁ ପୁରା ପାହାଡ଼ର ସିନେରୀ ନେଇକି। ଆଗରେ ଗୋଟେ ଜାଗାରେ ଆମେ ଓହ୍ଲେଇବୁ। ସେଇଠି ଆମେ କ'ଣ ଖାଇବୁ, ଆପଣମାନେ ଦେଖିବେ। ଏଇଟା କିଏ ଜାଣିଛ? ଭିଡ଼ିଓରେ ଜଣାପଡ଼ୁନଥିବ। ଇଏ ହେଉଛି ଚାରକୋଳି। ତ ବାବା କହିଲେ, "ଚାରକୋଳି ଖାଇବୁ କି?" ଆମେ ରାସ୍ତା ସାରା ଦେଖି ଦେଖି ଆସିଛୁ, କିନ୍ତୁ କୌଣସି ଗଛରେ ଚାରକୋଳି ନାହିଁ। ଦେଖିଲୁ ତଳେ ଦୁଇଟା ସ୍ତ୍ରୀ ଲୋକ କଣ୍ଟା ଗୋଟଉଛନ୍ତି। ତା ବାବା କହିଲେ, "ଇଏ ନିହାତି ଚାରକୋଳି ହେଇଥିବ।" ତାପରେ ଯିବା ଯିବା ଓହ୍ଲେଇବା। ଯେହେତୁ ମୋ ପୁଅ, ସାନ ପୁଅ କହିଥିଲା, "ମମ୍ମି, ଚାରକୋଳି କ'ଣ?" ସେ ଜାଣିନଥିଲା। ମୁଁ କହିଲି, "ହଉ, ଠିକ୍ ଅଛି, ମୁଁ ଯଦି ମାର୍କେଟରେ ମିଳିବ ତାହେଲେ ନେଇକି ଆସିବି।" ମାର୍କେଟରେ ତ ମୁଁ ସର୍ଚ୍ଚ କରିନି, ଦେଖିଲା ବେଳକୁ ଜଙ୍ଗଲରେ ମିଳିଗଲା। ଚାରକୋଳି ଖାଇ ଖାଇ ମଜା ନେଇକିନି ସେଇଠୁ କିଛିଟା ନେଇ ଆସିଥିଲି ପୁଅ ପାଇଁ। ଆମେ ଏଇଠି ପହଞ୍ଚିଲୁ ଅଫିସ୍। କେଉଁ ଅଫିସ୍, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୋ ଅଫିସ୍ର ନାଁ କ'ଣ, ମୋ ବୋର୍ଡ଼, ସେ ବୋର୍ଡ଼କୁ ପଢ଼ିବେ ଆଉ ଜାଣିବେ। ସେ ଅଫିସ୍କୁ ଆସିଥିଲୁ କୌଣସି ଜାଗା ବାବଦ ପାଇଁ। ତ ଅଫିସ୍ରୁ ଆଉ କିଛି ଦୂର ମୋର ଶ୍ୱଶୁର ଘର, ଯେଉଁଟାକି ମୋ ଶାଶୁ ସେଠି ଏଣ୍ଟ୍ରି କରିଥିଲେ। ତାଙ୍କର ପ୍ରପର୍ ଶ୍ୱଶୁର ଘର ମୋର ବି। ତ ଆମେ ସେଇଠି ଯାଇଥିଲୁ। ସେଇଠି ମୋ ଯାହା କହୁଛନ୍ତି, "ମୋ ଘର ଅବସ୍ଥା ହେଇକି ଭିଡ଼ିଓ କରନା।" ମୁଁ କହିଲି, "କ'ଣଟା ହେଇଯିବ କି?" ସିଏ ଆକ୍ଚୁଆଲି ଜବ୍ ପର୍ସନ୍, ସେ ଜବ୍ କରନ୍ତି। ତ ତାଙ୍କ ଝିଅ ବି ବାହାରେ ପାଠ ପଢ଼ୁଛନ୍ତି। ପୁଅଟା ତ ଘର ତ ଅବଭିୟସଲି ଯାତ୍ରା ହେବ। କ'ଣ କରିବେ? ମେଡ଼୍ ବି ନାହିଁ ତାଙ୍କର। ତ ମୁଁ ନା କିଛି ନା କିଛି ନା କହିକି ମୁଁ ଟିକେ ଭିଡ଼ିଓ କରିଥିଲି, ଅବଶ୍ୟ ବେଶୀ ଭିଡ଼ିଓ କରିନି। ତାପରେ ଆମକୁ ଦେଲେ ଲେମ୍ବୁ ପାଣି। ତ ମୁଁ ଲେମ୍ବୁ ପାଣି ଆମେ ପୁରା ଏନ୍ଜୟ କରିକି ପିଇଲୁ। କିଚେନ୍କୁ ଯାଇକି ଟିକେ ଦେଖେଇ ଦେଇଥିବି ଆପଣମାନଙ୍କୁ। ତାଙ୍କର ରୋଷେଇ କରୁଥିଲେ ଶାଗ। ଶାଗଟା ଦେଖିକି ମୋ ମନରୁ, ମୋ ପାଟିରୁ ଲାଳ ଗଳିଲା। ତାପରେ ମୁଁ କହିଲି, "ମୋତେ ଦିଦି ଟିକେ ଶାଗ ଦେବ?" ସେ କହିଲେ, "ଚାଲୁନ।" ବାରି ଗଲା ମାନେ କି ଶାଗ, ଏମିତି ଶାଗ, ଇଚ୍ଛା ହେଉଛି ସବୁ ତୋଳିକି ପଳେଇ ଆସିବା ପାଇଁ। ତାପରେ ସେ କୁଲିଆରୀ ଶାଗ ଆପଣମାନେ କିଏ ଜାଣିଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଯଦି ଜାଣିନାହାନ୍ତି, ସେ କୁଲିଆରୀ ଶାଗ କ'ଣ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଶାଗଟା ଦେଖେଇବି। ସେଇଟା ଚିହ୍ନିଛନ୍ତି କି ନା, ମୋତେ କମେଣ୍ଟ କରି ଜଣାଇବେ ପ୍ଲିଜ୍। ତ ଶାଗଟା ତୋଳି ସାରିଲି। ଗୋଟେ ଜରିରେ ପୁରା ଫୁଲ୍ କରିଦେଇଛି। ମାନେ 4 ଦିନ ଖଣ୍ଡେ ରଖିକି ଖାଇବି। ଏଇଟା ହେଉଛି କୁଲିଆରୀ ଶାଗ। ଆପଣମାନେ ଦେଖନ୍ତୁ ଏଇଟାକୁ, ଆପଣମାନେ କ'ଣ କରୁଛନ୍ତି ମୋତେ କହିବେ। ତ ଆମେ ଯେତେବେଳକୁ ପଳାଉଥିଲୁ, ରିଟର୍ଣ୍ଣ ଯାଉଥିଲୁ, ରାସ୍ତାରେ ଦେଖିଲି ଗୁପଚୁପ୍। ସେଇଟା ଜଣେ ଆମ ରିଲେଟିଭ୍ ହେବେ ଗୁପଚୁପ୍। ସେ କହିଲେ, "ମୋର ଭିଡ଼ିଓ କରେନି।" ମୁଁ କହିଲି, "ହଉ ହଉ, ମୋତେ ଖାଇବାର ଅଛି।" ମୁଁ ସେଠି ଖାଇଦେଲି। ତା ବାବାଙ୍କୁ ମୋବାଇଲଟା ଧରିଦେଲି, କହିଲେ, "ଟିକେ ଭିଡ଼ିଓଟେ କରିଦିଅ।" ସେ ଭିଡ଼ିଓଟେ କରିଦେଲେ। କରିସାରିଲା ପରେ ମୁଁ ଖାଇଲି। ଆକ୍ଚୁଆଲିରେ ଆମର ଏଇଠି ଦିଅନ୍ତି 10 ଟଙ୍କାର ଚାରିଟା, କିନ୍ତୁ ସେଠି ମୁଁ ସାତଟା ଖାଇଛି। କି ଟେଷ୍ଟି! ସେଠୁ ଖାଇଲୁ, ରାସ୍ତାରେ ଏନ୍ଜୟ କରି କରି ପଳେଇ ଆସିଲୁ। ତାପରେ ପହଞ୍ଚିଗଲୁ ଘର। ଏଠି ଦେଖନ୍ତୁ ଚାରକୋଳି ଯେଉଁ ମୁଁ ଜଙ୍ଗଲ ନେଇକି ଆସିଥିଲି।